ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ପୁଣି ଥରେ ଜଗାଦୁଆରେ ଜମିଲା ଗହଳି, ପୁରୀ ଉଠିଲା ଶ୍ରୀକ୍ଷେତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଲା ମନ୍ଦିର, କୋଭିଡ କଟକଣା ସହ ଚାଲିଛି ଦର୍ଶନ। ଦୀର୍ଘ ନଅ ମାସ ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଦର୍ଶନ କରୁଛନ୍ତି ଭକ୍ତ। ଆଜିଠାରୁ 15,000-17,000 ଭକ୍ତଙ୍କୁ ପର୍ଯ୍ୟାୟକ୍ରମେ ମାର୍କେଟ ଛକଠାରୁ ହୋଇଥିବା ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ହୋଇଛି। ଏହାସହ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ଓ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁଭଳି ଭାବରେ ପୁରୀ ସହରବାସୀଙ୍କ ପାଇଁ କିଓସ୍କ ମାଧ୍ୟମରେ ଫଟୋଗ୍ରାଫି କରାଯାଉଥିଲା, ଠିକ୍ ସେହିପରି ସର୍ବସାଧାରଣଙ୍କ ପାଇଁ ଫଟୋଗ୍ରାଫି ବ୍ୟବସ୍ଥା ଜାରି ରହିବ। ସେପଟେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା ପାଇଁ 18 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଲାଇନ ମହାପ୍ରଭୁଙ୍କୁ ଦେଖିବାକୁ ହେଲେ ଲମ୍ବା ଲାଇନ୍ ହେଲେ ଆପଣଙ୍କର ଯଦି ଦରକାର ପଡ଼େ ମୁଁ 700 କୋଶ ବାଟରୁ ବି ଆସିପାରିବି। କିନ୍ତୁ ଜିନିଷ ହେଉଛି ଯେଉଁ ସରକାରଙ୍କର ଏଇ ଯେଉଁ କଟକଣା ଆଉ ପ୍ଲସ୍ ହେଉଛି କୋଭିଡ୍ର ଯେଉଁ ନିୟମ ମାନି ଚଳିବାକୁ ପଡ଼ିବ, ପ୍ଲସ୍ ଆମେ ହେଉଛି ଗୋଟେ ଜିନିଷ ହେଉଛି ହାତରୁ କୋଭିଡ୍ର ରିପୋର୍ଟ ନେଗେଟିଭ୍ ଆଣିବାକୁ ପଡ଼ୁଛି ଆଉ ଉଚିତ ପରିଚୟ ପତ୍ର ଦେଖାଇ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ପ୍ରଶାସନ ଯେଉଁ ନିୟମ କରିଛନ୍ତି ସେ ନିୟମରେ ଆମେ ସ୍ୱାଗତ କରୁଛୁ। ମୁଁ ବହୁତ ଏକ୍ସାଇଟେଡ୍, ଆକ୍ଚୁଆଲି ମୁଁ ଦେଖିବା ପାଇଁ ଠାକୁରଙ୍କୁ କେତେ ଦିନର ଅପେକ୍ଷା କରିଛି ଆଉ ଇଭିନ୍ ଆସିଥିଲି 15 ଦିନ ତଳେ ବାହାରୁ ଠାକୁରଙ୍କୁ ଦର୍ଶନ କରିକି ଯାଇଛି। ମାନେ ମୁଁ ଏତେ ଖୁସି ଯେ ମୋର କିଛି ଶବ୍ଦ ହିଁ ନାହିଁ ମୁଁ ଠାକୁରଙ୍କୁ। ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଦର୍ଶନ ପାଇଁ ଜାରି ହୋଇଛି ଏସ୍ଓପି। ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ସମ୍ବଲପୁରବାସୀ ମାଙ୍କ ଦର୍ଶନ କରିବେ। 8 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ। ଆମେ ତ ସକାଳୁ ଟାକିଥିଲୁ, ଲେକିନ୍ ଏହା ଯେନ୍ ମିଳୁଛେ ଦର୍ଶନଟା ବହୁତ ଖୁସି ଲାଗୁଛେ। ଏଣୁକୁ ଆମର ଆଇଡି ପ୍ରୁଫ ମାଗୁଛନ୍, ସାନିଟାଇଜ୍ କରୁଛନ୍, ତା ବାଦ ଆମର ସେ ଚେକ୍ କରୁଛନ୍, ଆମର ଥର୍ମାଲ ଚେକ୍ ହଉଛେ, ତା ବାଦ ଛାଡ଼ୁଛନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରି। ବହୁତ ଖୁସି ଲାଗୁଛେ। ଭଗବାନ ତ ପୁରା ବନ୍ଦ କରିଦେଇଥିଲେ ଜୀବନ ନା, ଏରା ଖୋଲିଛନ୍ ଆଉ ଡାକିଛନ୍, ଆସିଛନ୍। ମହାପ୍ରଭୁର ଦୟା ନେଇ ହେଲେ ହେବା କେ, ସେ ଚାହୁଁଥିଲେ କରୋନା ହଉ ସବୁ କଳିଯୁଗର ମଣିଷ ମାନଙ୍କର ପାପ ଖଣ୍ଡନ କଲେ। ଏଇଟା 9 ମାସ କୋଭିଡ୍ ଗାଇଡ଼ଲାଇନ୍ ଅଛି, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ଫଲୋ କରିବା ପାଇଁ ଆମେ ମାନେ ଚେଷ୍ଟା କରୁଛୁ ଏବଂ ଭକ୍ତମାନଙ୍କର ସହଯୋଗ କାମନା କରୁଛୁ। ମନ୍ଦିର ଭିତରକୁ ବିନା ମାସ୍କ ପରିଧାନ କରିକି ଭକ୍ତମାନେ ଆସନ୍ତୁ ନାହିଁ ଏବଂ ମନ୍ଦିର ପ୍ରଶାସନ ତରଫରୁ ତାଙ୍କର ଥର୍ମାଲ ସ୍କ୍ରିନିଂ ଏବଂ ହ୍ୟାଣ୍ଡ ସାନିଟାଇଜେସନ ପାଇଁ ସାନିଟାଇଜର ଡିସ୍ପେନ୍ସର ବ୍ୟବସ୍ଥା କରାହେଇଛି ଏବଂ ଭିତରେ ଆମେ ଚିହ୍ନ ଦେଇଦେଇଛୁ ଭକ୍ତମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କେମିତି ଛିଡ଼ା ହେବେ। ସେହିପରି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ମନ୍ଦିର ଖୋଲିଛି। କୋଭିଡ କଟକଣା ସହ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏହାସହ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମଧ୍ୟ ଖୋଲିଛି। ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ଆଖଣ୍ଡଳମଣି। ଆଜି ଦର୍ଶନ କଲା ପରେ ଦୀର୍ଘ 9 ମାସ କରୋନା କଟକଣା ସତ୍ତ୍ୱେ ଭଗବାନ ଏବଂ ଭକ୍ତଙ୍କ ଭିତରେ ଯେଉଁ ଦୂରତାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ତେଣୁ ଆଜି ବି ଆଖି ଛଳ ଛଳ ହେଉଛି ମାଆଙ୍କୁ ଦର୍ଶନ କରିସାରିଲା ପରେ। ଯେଉଁ 9 ମାସର ବ୍ୟବଧାନଟା ଲାଗୁଛି, ଯେମିତି 100 ବର୍ଷର ବ୍ୟବଧାନ ଭିତରେ ନିଜକୁ ଲାଗୁଛି, ଏ ଅନୁଭବ କରିପାରୁନୁ ଯେ ଏତେ ଦୂରତାର ମାନେ ଅତିକ୍ରମଟାକୁ କେତେ କଷ୍ଟ ଏବଂ ଯନ୍ତ୍ରଣା ସହିତ ଅନୁଭବ କରୁଥିଲେ। ଏପଟେ ଜଗତସିଂହପୁରରେ ଖୋଲିଛି ପ୍ରସିଦ୍ଧ ଶକ୍ତିପୀଠ ମା ସାରଳା ମନ୍ଦିର ଓ ଗୋରଖନାଥ ମନ୍ଦିର। ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 500 ଭକ୍ତଙ୍କ ଦର୍ଶନ ଅନୁମତି। ଆଜି ମନ୍ଦିର ଖୋଲିବା ପରେ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ମନ୍ଦିର ପ୍ରବେଶ ପୂର୍ବରୁ ଦର୍ଶନାର୍ଥୀଙ୍କ ଥର୍ମାଲ ସ୍କାନିଂ, ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ବାହାରର ଭକ୍ତ 5 ଦିନ ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ କରିପାରିବେ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ନୂଆବର୍ଷ ଆସିଲା 2020 ଆମକୁ ସମସ୍ତଙ୍କୁ କଷ୍ଟ ଦେଇଛି, 2021 ତାର ଉପଶମ କରିବ ଏବଂ ମା ସାରଳାଙ୍କ ପାଖରେ ଆଜି ଓଡ଼ିଶା ଯାକର ଭକ୍ତ ଆସି ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି ଆଉ ଆସୁଛନ୍ତି। କିନ୍ତୁ ଏଠି ଆଜି କଟକଣା ଅଛି, କେବଳ ଜଗତସିଂହପୁର ଜିଲ୍ଲା ଲୋକ ଆସିପାରିବେ ଭିତରକୁ, ଆଉ ଅନ୍ୟ ଜିଲ୍ଲା ଆସିଲେ କୋଭିଡ ଟେଷ୍ଟ କରି ଆସିପାରିବେ, ଏଇଟା ଟିକେ କଷ୍ଟ ଲୋକଙ୍କୁ ହେଉଛି। ପ୍ରଶାସନ ତରଫରୁ ଆମେ ତ ଅଛୁ, ଆଇଏସି ଅଛନ୍ତି, ମୁଁ ଅଛି, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଆମର ଫୋର୍ସ ବି ଅଛନ୍ତି, ଫୋର୍ସ ମୁତୟନ କରାଯାଇଛି ଏବଂ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଯାହା ବ୍ୟାରିକେଟିଂ, ସାନିଟାଇଜର, ମାସ୍କ ୟୁଜ୍ ମ୍ୟାଣ୍ଡେଟୋରୀ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୀର୍ଘ 9 ମାସ ପରେ ଖୋଲିଛି ମନ୍ଦିର। ଭଗବାନଙ୍କୁ ଦେଖି କୃତାର୍ଥ ହୋଇଛନ୍ତି ଭକ୍ତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।